ଯେଉଁ ବି ଡିଓ ଅଛନ୍ତି ବି ଡିଓ ମହାଶୟ ସେ କେମିତି ଶାସକ ଦଳର ଏଜେଣ୍ଟ ଭଳିଆ କାମ କରୁଛନ୍ତି ରାଜ୍ୟବାସୀଙ୍କୁ ଜଣାନ୍ତୁ ନମସ୍କାର ଆଜ୍ଞା ମୁଁ କଣ୍ଟାପଡ଼ା ବ୍ଲକର ଆଠ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତେଣୁକରିକି ଆମର କଣ୍ଟାପଡ଼ା ବ୍ଲକର ଯେଉଁ ବିଧାୟକଙ୍କ ଇଙ୍ଗିତରେ ଯେଉଁ ଚାଲିଛି ବିଜେଡ଼ି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ତାଙ୍କ ଇଙ୍ଗିତରେ ଆଜି ତାଙ୍କ ଶାସନ ଭାର ଟଳିଯାଉଛି ତାଙ୍କର ବି ଡିଓ ମହାଶୟ ସନ୍ତୋଷ ପତି ତାଙ୍କର ହାତ ବାହାରି ସାଇଛନ୍ତି ଶାସନ ହାତ ବାହାରି ସାଇଛନ୍ତି କାରଣ ବିଜେଡ଼ି ବିଧାୟକ ଆଜି ତାଙ୍କ ଗୋଡ଼ ତୋଳୁ ମାଟି ଖସିଯାଉଛି ଯାହାଫଳରେ କି ସମିତି ଖସିଯାଉଛି ଦୁଇ ଦୁଇଟା ସମିତି ଚାଲିଯାଉଛି ନିଆ ନିର୍ବାଚନ ମଣ୍ଡଳୀରୁ ଆଜି ଆମର ଗତ ଆଠ ତାରିଖ ଦିନ କଟାପଡ଼ା ବ୍ଲକର ନଅ ନମ୍ବର ଜୋନ୍ର ଉରାଡ଼ ପଞ୍ଚାୟତର ସଉଦାମିନୀ ରାଉତ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଆମର ସମିତି ସଭ୍ୟା ପ୍ରାର୍ଥିନୀ ସଉଦାମିନୀ ରାଉତ ସିଏ ଶହେ ଚଉସ୍ତରି ଖଣ୍ଡ ଭୋଟରେ ଜିତିଥିଲେ କିନ୍ତୁ ତାଙ୍କ ସାଙ୍ଗରେ ବିଜେଡ଼ି ସମର୍ଥିତ ଥିଲେ ଆମର କୈକେଇ ମହାପାତ୍ର ଯିଏକି ବିଜେଡ଼ି ସମର୍ଥିତ ସମି ସମିତି ଥିଲେ ତେଣୁ କରିକି ସିଏ ଯେତେବେଳେ ହାରିଯାଇଥିଲେ ଏଡ଼ା ମାଇକି ମଧ୍ୟ ପ୍ରଚାର ହୋଇଥିଲା ଯେତେବେଳେ ଡିକ୍ଲେସନ୍ ହେଇଥିଲା କାଉଣ୍ଟି ପ୍ରଶାସନ ମାଧ୍ୟମରେ ପ୍ରଚାର ହୋଇଥିଲା ସମସ୍ତେ ଶୁଣିଥିଲେ ଏବଂ ତାଙ୍କର ଏଜେଣ୍ଟ ମଧ୍ୟ ଲେଖିକି ନେଇଥିଲେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଠ ତାରିଖରେ ଏକର ବି ଆମର ବିଜେଡ଼ିର ଡକ୍ଟର ପ୍ରମୋଦ ମଲ୍ଲିକ ଇଙ୍ଗିତରେ ଏଗୁଡ଼ା ଗୋଟିଏ ବିରାଟ ଚକ୍ରାନ୍ତ ଚାଲିଥିଲା ସେ ଚକ୍ରାନ୍ତ ଯାହାକି ସଫଳ ହୋଇପାରିନାହାନ୍ତି ବିଜେଡ଼ିର ହାତ ବାହାରିସିଛନ୍ତି ଆମର ଆମର ବି ଡିଓ କଣ୍ଟାପଟା ବିଡ଼ିଓ ସରପଞ୍ଚ କ'ଣ ହେଲା ସରପଞ୍ଚ ଆଜି ନ୍ୟାୟ ସରପଞ୍ଚରେ ଆମର ପାଟସୁନ୍ଦରପୁର ମୋ ଜୋନ୍ର ପାଟସୁନ୍ଦରପୁର ବଡ଼ ପାଟସୁନ୍ଦରପୁର ପଞ୍ଚାୟତରେ ନ୍ୟାୟ ସରପଞ୍ଚରେ ଆଜି ସେଇ ପ୍ରକାର ଘୋଟଲା କରିଛନ୍ତି କ'ଣ ନା ଆମର କାଲି ଆମର ବି ଡିଓ ମହାଶୟ ଏବଂ ଜିପିଓ ମହାଶୟଙ୍କୁ ଭେଟିଥିଲେ ଆମ ସେ ପଞ୍ଚାୟତର ଆମର ଯିଏ ସମିତି ସଭ୍ୟ ଅଛନ୍ତି ଜିତେନ୍ଦ୍ରନାଥ ବରାଳ ଏବଂ ସଂଗ୍ରାମ ପଟ୍ଟନାୟକ ଏବଂ ଆମର ଦିଲୁ ରାଉତରାୟ তেম সি আলোচনা করে বর্তমানে আমার দশ অজেপি রশ জন ওয়ার্ড মেম্বর জিতি এবং নজে সমর্থিত ওয়ার্ড মেম্বার অনেক এটি যা বেলে আমার বিজেপি সমর্থিত সরপঞ্চ পাইব হকদার হচ্ছে সেখানে আমার আমার জিপিও ম্যাডাম দেবস্মিতা পড়া এবং সন্তোষপতি সেটি কালি সন্ধ্যাসুদ্ধা আলোচনার আলোচনা চাল ছিড়া যে সেইটি আমাৰ ৱাৰ্ড মেম্বৰ দে ভোট কিন্তু সেই আৰপঞ্চ ভোট টাইম কাৰণ সৰপঞ্চ দোন সমান হ'লে সি ভোট পকাইবে কিন্তু আজি কালি ৰাতি ভিতৰত তাৰ প্ৰায়জিত কাৰ্যক্ৰম হ'ল যাফে আজি সকলো যেতিয়া ভোটিং কাৰ্যক্ৰম হৈছিল সৰপঞ্চ প্ৰাৰ্থিনী প্ৰথমে ভোট দিছিলে সেই কথা কু উত্তেজনা হৈছিল উত্তেজনা পৰে বৰ্তমান ভোট ডাঙৰ ছিদে বোট নাকচ কলে কোন দেখোন মই সেই কথা প্ৰসংগ কু যি বৰ্তমান বোট নাকচ কৰিলে